ଟେନ୍ସା ପ୍ରିମିୟମ୍ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଟେନ୍ସା ଇସ୍ପାତ ଷ୍ଟାଡିୟମଠାରେ 4 ଦିନ ଧରି ଚାଲିଥିବା ଟେନ୍ସା ପ୍ରିମିୟମ୍ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ନାମୀ ତାରକା ଚାରିଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଚାରି ଦଳ ଏତେ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ ଯେ ଟେନ୍ସା ପାରିପାର୍ଶ୍ୱିକ ଅଞ୍ଚଳବାସୀମାନେ ବେଶ୍ ଉପଭୋଗ କରିଥିଲେ। ଏହି ଚାରି ଦଳକୁ ଚାରି ସମାଜସେବୀ ନିଜ ଖର୍ଚ୍ଚରେ ଟିମ୍ ଗଠନ କରି ଟେନ୍ସା ପ୍ରିମିୟମ୍ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। ଟେନ୍ସା ଆଇରନ୍ କପ୍ କ୍ରିକେଟ ଆସୋସିଏସନ୍ ଆୟୋଜିତ 10 ଓଭର ବିଶିଷ୍ଟ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସମାଜସେବୀ ପପୁ ମହାନ୍ତି, ସରୋଜ ମଲ୍ଲିକ, ଆଜା ଖାନ୍, ସନ୍ତୋଷ ସିଂ ସିଧୁ ମାନଙ୍କ ଟିମ୍ ଖେଳରେ ଭାଗ ନେଇଥିଲେ। ଶେଷ ଫାଇନାଲ ମ୍ୟାଚ୍ ସମାଜସେବୀ ପପୁ ମହାନ୍ତି ଟିମ୍ ସହିତ ଆଜା ଖାନ୍ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ପପୁ ମହାନ୍ତି ଟିମ୍ ସମସ୍ତ ଓଭର ଖେଳି ସମସ୍ତ ୱିକେଟ୍ ହରାଇ 70 ରନ୍ ଅକ୍ତିଆର କରିଥିଲା। ଏହାର ଜବାବରେ ଆଜା ଖାନ୍ ଟିମ୍ ସମସ୍ତ ଓଭର ଖେଳି ସମସ୍ତ ୱିକେଟ୍ ହରାଇ 65 ରନ୍ କରିଥିଲା। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପପୁ ମହାନ୍ତି ଟିମ୍ ବିଜୟ ଲାଭ କରିଥିଲା। MEW, hip hip! ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୀତାରାଣୀ ଖଣିର ଜେନେରାଲ ମ୍ୟାନେଜର ବିବି ସାହୁ, ସମ୍ମାନିତ ଅତିଥି ଭାବେ ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି, ବରସୁଆଁ ଲୌହ ଖଣି ଅମୀୟ ରଞ୍ଜନ ରାଉତ, ବରିଷ୍ଠ ସାମ୍ବାଦିକ ସମୀର କୁମାର ପାଢ଼ୀ, ସମାଜସେବୀ ପପୁ ମହାନ୍ତି, ଟେନ୍ସା ଫରେଷ୍ଟର ଧରଣୀଧର ସାହୁ, ସମାଜସେବୀ ଶିବ ମୂଳି ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ସେହିପରି best team, best player, best bowler, best ରନରମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଟେନ୍ସା ଆଇରନ୍ କପ୍ ଆସୋସିଏସନ୍ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଖେଳକୁ ପରିଚାଳନା କରିଥିଲେ। ଟେନ୍ସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସୁଆସା ଟିଭି। ମୁଁ ଘରେ ମୋ ଆମ ପୁଅମାନଙ୍କୁ ପଚାରେ ଯେ ଖେଳ କେମିତି ଚାଲିଛି ରେ? ସେମାନେ କୁହନ୍ତି, ବହୁତ ଖୁସି ଆନନ୍ଦିତରେ ଖେଳ ଚାଲିଛି। ସାନ ମା, ତମେ ଖାଲି